ये ହେଉଛି ତେଜପତ୍ର ଗଛ। ଆଜି ଆମେ ତେଜପତ୍ର ତୋଳିବା। ଛୋଟ ଗଛ ଗୋଟେ ଆଣିକି ଲଗେଇଥିଲି, ବହୁତ ବଡ଼ ହେଇଗଲାଣି। ତାକୁ ତେଜପତ୍ର ତୋଳି ଶୁଖେଇ ରଖିବା। ଏଇ ଡାଳ ଗୁଡ଼ାକୁ ଯେ ହାଣୁଛି ମୁଁ, ଆପଣ ଯେତେ ଡାଳ କାଟିବେ ସେ ସେତେ କଲମି ନୂଆ କଲମି ହେଇକି ଡାଳ ସବୁ ଝାଙ୍କାଳିଆ ହେବ। ଯେତେ ଗହଳିଆ ଡାଳ ହେବ, ଯେତେ ମାନେ ଅଧିକ ଗଛର ଡାଳ ସବୁ ଛୋଟ ଛୋଟ ଗଛ ଡାଳ ବାହାରିବ, ସେତେ ପତ୍ର ଅଧିକା ହେବ, ଆପଣ ଅମଳ ବେଶୀ ପାଇବେ। ତେଣୁ ମୁଁ ଏ ବଡ଼ ବଡ଼ ଡାଳ ଗୁଡ଼ାକ କାଟି ଦେଉଛି। ସେ ମୂଳରୁ ଫେର କଲମି ବାହାରିବ, ସବୁ ନୂଆ ନୂଆ କଲମି ବାହାରିବ, ବେଶୀ ଗଛ ହେବ, ପତ୍ର ବେଶୀ ହେବ। ତେଣୁ ମୁଁ କାଟି ଦେଉଛି ଗଛ ଗୁଡ଼ାକୁ। ବହୁତ ଛୋଟ ଗଛ ଆଣିଥିଲି, ବହୁତ ବଡ଼ ହେଇଗଲାଣି। ଆଗ ଯେଉଁ କାଟିଦେବା, ଫେର ନୂଆ ପତ୍ର ବାହାରିବ, ନୂଆ କଲମି ହେଇକି ନୂଆ ତୋଳିବା।